ଶିବଶଙ୍କର ସାମଲ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ଗ୍ରାମ ପଞ୍ଚାୟତରେ ଆମ ଘର। ଯେଉଁ କୁକୁଡ଼ା ଫାର୍ମଟା ଯେଉଁ କଲି, ସେ ଯେଉଁ କୁକୁଡ଼ା ଫାର୍ମ କଲା ପରେ ଯେଉଁଦିନ ଆମର ଯେଉଁ କୁକୁଡ଼ା ଛୁଆ ଯେଉଁ ଆସିବ, ସେ କୁକୁଡ଼ା ଛୁଆ ଆସିବା ପୂର୍ବରୁ, ଆସିବାର ଗୋଟେ 4-5 ଦିନ ପୂର୍ବରୁ ଆମର ଗୋବର ଆଉ ମାଟି ପକାଇକି, ଆଉ ଯଦି ପୁରୁଣା ଫାର୍ମ ହେଇଥାଏ ତ ସେଥିରେ କିଛି ବ୍ଲିଚିଂ ବି ମିଶାଯାଏ, ନୂଆ ଫାର୍ମ ହେଇଥିଲେ ସେ ବ୍ଲିଚିଂ ମିଶାଇବାଟା ଦରକାର ନାହିଁ, ଗୋବର ମାଟି ପକାଇ ସେଇଟା ଭଲ ଭାବରେ ଲିପି ଦେବାକୁ ପଡ଼ିବ। ତାପରେ ଆମ ଯେଉଁ ଚାରିପଟେ ଯେଉଁ ପିଲର ହେଇଛି ସେସବୁକୁ ଚୂନ ଆଣିକିରି ମାରି ଦିଆହେବ ଚୂନ। ତାପରେ ଆମର ଯେଉଁ କୁକୁଡ଼ା ଛୁଆ ଆସିବା ଗୋଟେ ଦିନ ଥିବ, ତା'ର ବୋର୍ଡ଼ିଂ ବନାଇବାକୁ ପଡ଼ୁଛି। ବୋର୍ଡ଼ିଂଟା ମୁଁ ଯେଉଁ କରିଛି, ଆମର 2000 ଛୁଆ ପାଇଁ 4ଟା ବୋର୍ଡ଼ିଂ କରିଛି, 10 ଫୁଟକୁ 12 ଫୁଟରେ 4ଟା ବୋର୍ଡ଼ିଂ କରିଛି। ଆଉ ବୋର୍ଡ଼ିଂ ବନେଇଲା ପରେ ତାପରେ ଛୁଆ ଆସିବାର ଆଗ ଦିନ ଆମର ଯେଉଁ ଧାନ ଖେଳ ଯେଉଁ ଚଷୁ ବାହାରୁଛି, ସେ ଚଷୁ ଆଣିକି ସେ ଭିତରେ ଗଦା କରି ତାପରେ ସେଇଟାକୁ ସମାନ ଭାବରେ ସମତୁଲ୍ୟ କରି ଦିଆଯିବ। ତାପରେ ଯେଉଁଦିନ ଛୁଆ ଆସିବ ତା'ର କିଛି ଘଣ୍ଟା ପୂର୍ବରୁ ଆମର ପେପର ଆଣିକି ସେ ଉପରେ ବିଛାଇ ଦିଆଯିବ। ତାପରେ ଛୁଆ ଆସିବା ଗୋଟେ ଘଣ୍ଟାରେ ଥିବ, ତାପରେ ଆମର ଯେଉଁ ତାଙ୍କର ଯେଉଁ ଡ୍ରିଙ୍କର ଅଛି, ଡ୍ରିଙ୍କରରେ ତାଙ୍କର ମେଡ଼ିସିନ୍ ଅଛି, ସେ ମେଡ଼ିସିନ୍ ମିଶାଇକି ଡ୍ରିଙ୍କରରେ ଆମର ପାଣି ରଖି ଦିଆଯିବ। ମୋର 4ଟା ବଡ଼ିରେ, ଗୋଟେ ଗୋଟେ ବଡ଼ିରେ ମୁଁ 12ଟା ଲେଖେ ଡ୍ରିଙ୍କର ରଖିଛି। ଆଉ ଗୋଟେ କଥା ମନେ ରହେ, ଯେଉଁ ତାଙ୍କୁ ଯେଉଁ ପିଇବା ପାଇଁ ଯେଉଁ ଡ୍ରିଙ୍କରେ ପାଣି ଦିଆହେବ, ସେଇଟା ତାଙ୍କୁ ଥଣ୍ଡା ପାଣି ଦେବାକୁ ହେବନି, ତ ତାଙ୍କୁ ଦେଖେ ଆମର ନଳକୂଅ କିମ୍ବା କୂଅ ହଉ, ତ ପାଣିଟାକୁ ସାଙ୍ଗେ ସାଙ୍ଗେ ବାହାର କରିକିରି ସେଇଥିରେ ମେଡ଼ିସିନ୍ ମିଶାଇ ଦେବେ। ଆଉ ସେ ଭିତରେ ଯେଉଁ ଆମର ଯେଉଁ ବୋର୍ଡ଼ିଂ ହେଇଛି ସେ ଭିତରେ ଦେଖିବେ ଯେମିତି ଓଦା ନ ହୁଏ ପାଣି ପଡ଼ିକି, ଓ ଓଦା ହେଲେ ସନ୍ତସନ୍ତିଆ ହେଲେ ତାଙ୍କୁ ଅସୁବିଧା ହେବ, ତ ସେ ଭିତରଟା ପ୍ରାୟ ଶୁଖିଲା ରଖିବା ପାଇଁ ଚେଷ୍ଟା କରିବେ। ଆଉ ତାଙ୍କୁ ସ୍ୱଚ୍ଛ ପାଣି ଦେବାକୁ ପଡ଼ିବ। ଆଉ ତାଙ୍କେ ଆସିଲା ପରେ ଆମର ଯେଉଁ ତାଙ୍କର ଦାନା ଅଛି, ଦାନାଟାକୁ ପୁରା ପତଳା ଭାବରେ ସେ ଭିତରେ ବିଛି ଦିଆଯିବ। ଆଉ ତାଙ୍କେ ସାଧାରଣତଃ ସେ ଫିଡ଼ରରେ ଖାଇପାରିବେନି, ତାଙ୍କୁ ଗୋଟେ ଦିନେ କିମ୍ବା 2 ଦିନ ତାଙ୍କୁ ସେ ତଳେ ଖାଦ୍ୟଟା ଦେଲେ ତାଙ୍କେ ଖାଇବେ, ତାପରେ ସେ ଯେଉଁ ଆମର ଫିଡ଼ରରେ ତାଙ୍କର ଅଭ୍ୟାସ ହେଲେ ସେଇଟା ଖାଇବେ। ଆଉ ସେ ଯେଉଁ ତାଙ୍କେ ଆସିବେ, ଆସିଲା ପୂର୍ବରୁ ଯେଉଁ ଘରର ଚାରିପଟେ ଆମର ଯେଉଁ ପାଲ ଅଛି ସେ ପାଲ ପୁରା କଭର୍ କରିଦେବେ, ଯେମିତି ବାହାର ପବନ ଭିତରକୁ ନ ଆସେ, ତାଙ୍କୁ ସାଧାରଣତଃ ଗରମ ଦରକାର। ଆଉ ସେ ଭିତରେ ଆସିଲା ପରେ ଯଦି ଟେମ୍ପରେଚର୍ କମ୍ ଅଛି ତ ସେ ଭିତରେ ଲାଇଟ୍ର ବ୍ୟବସ୍ଥା ଠିକ୍ ଭାବରେ କରିବାକୁ ପଡ଼ିବ। ଫାଷ୍ଟ 100 ପାଖରେ ସେ ଗୋଟେ ଦିନଟା ମିନିମମ୍, ଫାଷ୍ଟ ଦିନଟା 90 ଡିଗ୍ରୀ ତାପମାତ୍ରା ସେ ଭିତରେ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଏ ଯେଉଁ ଯଦି 100 ପାୱାର ଲାଇଟ୍ ଲଗାଇଲେ ଯଦି କିଛି ହେଉନି, ତାଙ୍କେ ଆସିଲା ପରେ ଦେଖୁଥିବେ, ଯଦି ତାଙ୍କେ ଏମିତି ମାସ୍ ହେଇ ରହିଲେ ମାନେ ଆପଣ ବୁଝିଯିବେ ଯେ ତାଙ୍କୁ ଟେମ୍ପରେଚର୍ କମ୍ ଅଛି, ତ ତାଙ୍କୁ ଲାଇଟ୍ର ଲଗାଇକି ଟେମ୍ପରେଚର୍ଟା ବଢ଼ାଇବା ବ୍ୟବସ୍ଥା କରିବେ। ତାପରେ ସେ ଯେଉଁ ଗୋଟେ ଦିନଟି ତାଙ୍କ ପାଖରେ ରହିବାକୁ ପଡ଼ିବ, ତ ପ୍ରଥମ ସପ୍ତାହଟି ପୁରା ଜାଗ୍ରତର ଦରକାର, କିନ୍ତୁ ପ୍ରଥମ ଦିନ ବେଶୀ ଜାଗ୍ରତର ଦରକାର। ସେ ଯେଉଁ ଗୋଟେ ଦିନ, ପ୍ରଥମ ଦିନ ରାତିରେ ବି ସେ ପାଖରେ ବସିବାକୁ ପଡ଼ିବ, ତାଙ୍କେ ଯଦି ମାନେ ଏମିତି ଶୋଇଲା ପରି ରହିବେ କରିବେ ତ ତାଙ୍କୁ ଉଠିବାକୁ ପଡ଼ିବ। ଦାନା ଯେତେବେଳେ ସରିଲା ସେ ଭିତରେ ପୁଣି ବିଞ୍ଚିବାକୁ ପଡ଼ିବ, ଆଉ ପାଣି ସାଧାରଣତଃ 2-3 ଥର ଦେବାକୁ ପଡ଼ିବ। ଆଉ ସପ୍ତାହଟି ପରେ ଯେତେବେଳେ ତା'ର ଭ୍ୟାକ୍ସିନ୍ ହେଇଯିବ, ତାପରେ ସେତେବେଳକୁ ତାଙ୍କେ ଚଳଚଞ୍ଚଳ ହେଇଯିବେ, ବୋର୍ଡ଼ିଂଟା ବି ବଢ଼ିଯିବ, କିନ୍ତୁ ପ୍ରଥମ ଦିନଟା ପୁରା ତାଙ୍କୁ ଜାଗ୍ରତର ଦରକାର।